ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ପବିତ୍ର ମ୍ୟାଡ଼ାମଙ୍କ ଜନ୍ମଦିନ, ମାନେ ଜିନାର ଜନ୍ମଦିନ। ଆଉ ଜନ୍ମଦିନ ଭଳିଆ ଦିନରେ ବି ଦିନ 11ଟା ହେଲାଣି, ସିଏ ଗାଧେଇନି, ବ୍ରସ୍ ବି କରିନି, ଗାଧେଇବା ଦୂରର କଥା। ତାକୁ ମୁଁ କହିଲି କି ଆଟଲିଷ୍ଟ ଟିକେ ଜନ୍ମଦିନ ଭଳିଆ ଦିନରେ ଯାଇକି ମନ୍ଦିର ଯାଇକି ଭଗବାନଙ୍କୁ ପ୍ରଣାମ କରିକି ନା, ମୋର ତ ମନ ପବିତ୍ର, ମୁଁ କାହିଁକି ମନ୍ଦିର ଯିବି? ଭଗବାନ ଜାଣିଛନ୍ତି ମୋ ମନ ପବିତ୍ର। ତ ତା ଜନ୍ମଦିନ ବୋଲି ଆମେ ସନ୍ଧ୍ୟାବେଳେ କେକ୍ ଆଣିବା ପାଇଁ ବାହାରି ଯାଇଥିଲୁ ମାର୍କେଟକୁ। ଆଉ ଜନ୍ମଦିନ, ସେ ମାର୍କେଟ ଆସିବ, ସେ ପୁଣି ଖାଇବାକୁ ଦେବନି? ନାଇଁ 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 ମ, ଆମ ଓଡ଼ିଶାରେ ଏମିତି ହୁଏନି। ତ ଆମେ କ'ଣ କ'ଣ ଖାଇଲେ, ଆପଣମାନେ ତ ଏଠି ଦେଖିପାରୁଥିବେ। ଆଉ ଖାଇକି ଜଷ୍ଟ ବାହାରକୁ ଆସୁ କି ନାହିଁ, ତାର ଜଣେ ଭିଣେଇ ଭାଇ ଦେଖାହେଲେ। ସିଏ ହିଁ ଆମକୁ ସେ 2ଟା ଚକୋଲେଟ୍ ଦେଲେ ଆଉ କେକ୍ଟା ବି ସିଏ ହିଁ ଫ୍ରି ଦେଲେ। ଆଉ ସିଏ ଥରେ ମାର୍କେଟକୁ ଆସିବ ମାନେ ତାର 100 ଦୋକାନରେ କାମ। ତ 100 ଦୋକାନରେ କାମ ସାରିକି ଆମେ କେକ୍ ପାଇଁ ପଳେଇ ଯାଇଥିଲୁ। ଆଉ ଘରକୁ ଆସିଲା ବେଳକୁ ପୁରା ଅନ୍ଧାର ହେଇଯାଇଥିଲା। ଆଉ କେକ୍ ଆସିକି ଘରକୁ ଦେଖିଲା ବେଳକୁ ନାଁଟାକୁ ଭାଇ ଭୁଲ ପକାଇ ଦେଇଛନ୍ତି। ୟା ମୁଣ୍ଡ କାମ କଲାନି। ସେ କେଞ୍ଚି କାଞ୍ଚିକି ଯାହା କରି ତାକୁ ଠିକ୍ ଠାକ୍ କଲା। ତାପରେ ତ କେକ୍ ଫେକ୍ କାଟିକି ଖାଇଲୁ। ଆଉ କ'ଣ ଆଜି